ଗାଁଟି ହେଉଛି ମାଧପୁର। ମାଧପୁରରେ କାଠ କାମ କରି କରି କାଠୁରିଆ ମାନେ ତାଙ୍କର ଜୀବନଯାପନ କରୁଥିଲେ। କେଶବ ହେଉଛି ମାଧପୁର ଗାଁର ଲୋକ। ସେ ସବୁଦିନ ଜଙ୍ଗଲକୁ ଯାଏ କାଠ କାଟିବାକୁ ତାର କୁଲ୍ହାଡ଼ି ଧରିକି। ସେଦିନ ବି ସେ ସକାଳୁ ସକାଳୁ ଯାଇକି ନଈ କୂଳରେ ପହଞ୍ଚିଗଲା କାଠ କାଟିବାକୁ। ତାପରେ ଗୋଟେ ଗଛ ଉପରେ ଚଢ଼ି ଗୋଟିଏ କାଠ କାଟୁଥିଲା, ଆଉ ସାଙ୍ଗରେ ଗୋଟେ ଶୁଆ ସହିତ କଥା ହେଇ ସେ କାଠ କାମ କରୁଥିଲା। କିନ୍ତୁ ହଠାତ୍ ତା ହାତରୁ କୁଲ୍ହାଡ଼ିଟି ଖସିଗଲା ଓ କୁଲ୍ହାଡ଼ି ଖସିକି ଯାଇ ତଳେ ଥିବା ନଈ ପାଣିରେ ପଡ଼ିଗଲା। ସେ ବହୁତ ବ୍ୟସ୍ତ ହୋଇଗଲା କୁଲ୍ହାଡ଼ିଟି କେମିତି ଆସିବ ବୋଲି। ବହୁତ ସମୟ ଧରି ନଈ କୂଳରେ ବସିକି କାନ୍ଦୁଥିଲା, କେମିତି ଆସିବ ମୋ କୁଲ୍ହାଡ଼ି କହିକି। ଏମିତି ଭାବୁ ଭାବୁ ସ୍ୱୟଂ ଜଳଦେବତା ତା ସାମ୍ନାରେ ପ୍ରକଟ ହେଲେ। କ'ଣ ହେଇଛି ତମର? ତମେ କାହିଁକି କାନ୍ଦୁଛ? ଏଠି ବସିକି କି ଅସୁବିଧା ଅଛି ତମର? ପ୍ରଭୁ ମୋର କୁଲ୍ହାଡ଼ି କାଠ କାଟୁଥିବା ସମୟରେ ପାଣି ଭିତରେ ପଡ଼ିଗଲା। ମୁଁ ଯେତେ ଖୋଜିଲେ ବି ଆଉ ପାଇପାରୁନି। ଆପଣ ଟିକେ ସାହାଯ୍ୟ କରନ୍ତୁ ପ୍ରଭୁ। ହଉ ତମେ ଚିନ୍ତା କରନି, ଖୋଜିକି ବାହାର କରୁଛି। ଏଇ ନିଅ କୁଲ୍ହାଡ଼ି। ନା ପ୍ରଭୁ, ଏଇଟା ମୋ କୁଲ୍ହାଡ଼ି ନୁହଁ। ତାହେଲେ ଏଇଟା ତମ କୁଲ୍ହାଡ଼ି। ଏଇ ନିଅ। ନା ପ୍ରଭୁ, ଏ ତ ହେଉଛି ରୂପା କୁଲ୍ହାଡ଼ି। ଏହା ବି ମୋର ନୁହଁ। ତାହେଲେ ଏଇ କୁଲ୍ହାଡ଼ି ତମର? ହଁ ପ୍ରଭୁ, ଏ ହେଉଛି ମୋ କୁଲ୍ହାଡ଼ି। ଏହା ଶୁଣି ଜଳଦେବତା କାଠୁରିଆ ଉପରେ ବହୁତ ପ୍ରସନ୍ନ ହେଲେ, ଆଉ ଏକା ସାଙ୍ଗରେ ତାଙ୍କ ସୁନା କୁଲ୍ହାଡ଼ି, ରୂପା କୁଲ୍ହାଡ଼ି ଆଉ ତାର ଲୁହା କୁଲ୍ହାଡ଼ି ଏକା ସାଙ୍ଗରେ ତାକୁ ଦେଇଦେଲେ। ତାର କୌଣସି ଜିନିଷରେ ଲୋଭ ନାହିଁ ଆଉ ସଚୋଟପଣିଆ ଦେଖିକି ଜଳଦେବତା ତା ଉପରେ ପ୍ରସନ୍ନ ହୋଇକି ତାକୁ 3ଟି ଯାକ କୁଲ୍ହାଡ଼ି ଦେଇଦେଲେ। କାଠୁରିଆଟି ଖୁସି ହେଇ ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରି ସେ ଘରକୁ ଗଲା। ଆଜିର କାହାଣୀ ମଧ୍ୟ ସମାପ୍ତ ହେଲା। ବାଏ ବାଏ।